ଗତକାଲି ଆମ ଦେଶର ପ୍ରଧାନମନ୍ତ୍ରୀ ମହାଶୟ ଶିକ୍ଷାନୀତି ବିଷୟରେ କିଛି ବୟାନ ଦେଇଛନ୍ତି। ଏହା ଗୋଟେ ଦୁର୍ଭାଗ୍ୟଜନକ। ଆମ ଦେଶର ସମ୍ବିଧାନ ସବୁବେଳେ ସମସ୍ତଙ୍କୁ ଗୋଟେ ଇକ୍ୱାଲିଟି ସ୍ତରକୁ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଶିକ୍ଷା କ୍ଷେତ୍ରରେ ତାହା ମଧ୍ୟ ପ୍ରଯୁଜ୍ୟ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଏକା ପ୍ରକାର ଶିକ୍ଷା ସାରା ଭାରତବର୍ଷରେ କମସେ କମ୍ ସ୍କୁଲ ସ୍ତରରେ ପ୍ରଚଳନ କରିବା ପାଇଁ କୌଣସି ଉଦ୍ୟମ କରାଯାଉନାହିଁ। ବରଂ ସେଠି ଧନୀ ଦରିଦ୍ର ଏବଂ ମଧ୍ୟବିତ୍ତ ପରିବାର ପାଇଁ ସେଗ୍ରିଗେସନ୍ କରିଦିଆହେଉଛି। ସୋସିଆଲ ଇକୋନୋମିକ୍ ଡାଟା ରହିଛି, ତାକୁ ସେହିପରି ଭାବରେ ବଞ୍ଚିତ ରଖିବା ପାଇଁ ଚେଷ୍ଟା ହେଉଛି, ତାକୁ ମଧ୍ୟ ଇକ୍ୱାଲିଟିକୁ ଆଣିବା ପାଇଁ ଚେଷ୍ଟା କରାଯାଉନାହିଁ। କାରଣ ଏନ୍ଇପି ମାଧ୍ୟମରେ ଯେଉଁ ଷ୍ଟ୍ରାଟେଜି ନିଆହେଉଛି, ଏହା ଭିତରେ ଫରେନ୍ ଇନ୍ଭେଷ୍ଟମେଣ୍ଟ, ପ୍ରାଇଭେଟ୍ ଇନ୍ଭେଷ୍ଟମେଣ୍ଟ, ଏଜୁକେସନ୍ରେ ଅଧିକରୁ ଅଧିକ ପ୍ରସାରିତ ହେବାର ବ୍ୟବସ୍ଥା ହୋଇଛି। ତା ମାନେ ଧନୀ ଲୋକମାନେ ଭଲ ସ୍କୁଲରେ ପଢ଼ିବେ, ଘୋଡ଼ା ଚଢ଼ିବେ, ଭଲ ପାଠ ପଢ଼ିବେ, ଭଲ ଚାକିରି କରିବେ, କିନ୍ତୁ ଗରିବ ଲୋକମାନେ ସେ ସୁଯୋଗରୁ ବଞ୍ଚିତ ହେବେ। ତେଣୁ ଏଇ ଯେଉଁ ଡେସ୍ପାରିଟିଟା ସବୁଦିନେ କଣ୍ଟିନ୍ୟୁ କରିବା ପାଇଁ ଏ କ୍ଲାସ୍ ଡିଫରେନ୍ସ, ପୁଅ ବା ଝିଅ ଛାତ୍ରମାନଙ୍କ ଭିତରେ ମଧ୍ୟ ଏ ଡେସ୍ପାରିଟିଟା ରଖିବା ପାଇଁ ଉଦ୍ୟମ କରାଯାଉଛି। ଏହା ସଙ୍କୁଚିତ ହେବା ଉଚିତ। ସମିତି ପାଇଁ ଏକ ପ୍ରକାର ଶିକ୍ଷା ସାରା ଦେଶରେ ପ୍ରଚଳନ କରିବା ନିହାତି ଆବଶ୍ୟକ। ଦ୍ୱିତୀୟରେ, ଗତକାଲି ମେଡ଼ିକାଲ ସିଟ୍ ବିଷୟରେ 27% OBC ଦେବା ପାଇଁ ପ୍ରତିଶ୍ରୁତି କରିଛନ୍ତି କେନ୍ଦ୍ର କଲେଜମାନଙ୍କରେ, ମେଡ଼ିକାଲ କଲେଜମାନଙ୍କରେ, ଏହା ସ୍ୱାଗତ। କିନ୍ତୁ ଦୁଃଖର କଥା, ସେଠି ଗରିବ ଛାତ୍ରମାନଙ୍କୁ ମାତ୍ର 10%। ଏ ଦେଶରେ ଗରିବ ଛାତ୍ର ବେଶୀ ଅଛନ୍ତି ନା ଅନ୍ୟାନ୍ୟ ଶ୍ରେଣୀର ଛାତ୍ର ବେଶୀ ଅଛନ୍ତି? ତେଣୁ ଗରିବ ମେଧାବୀ ପିଲାମାନଙ୍କୁ ଆହୁରି ଭଲ ପାଠ ପଢ଼ନ୍ତୁ, ଭଲ ଚାକିରି କରନ୍ତୁ, ଏ ସୁଯୋଗ ସରକାର ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ତୃତୀୟରେ, କାଲି ଗୋଟେ ଅଛି ଯେ ରିଜିଓନାଲ ଲାଙ୍ଗୁଏଜ୍ରେ ଇଞ୍ଜିନିୟରିଂ ପଢ଼ାଯିବ। ଏହା ଆହୁରି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି କରିବ। ବର୍ତ୍ତମାନ ଆମେ ଯଦି ଖବର ନେବା, ଜାଣିବା ଯେ ଇଣ୍ଡିଆନ୍ ଇଞ୍ଜିନିୟର୍ସ ବାହାରେ ବହୁତ ଚାକିରି କରୁଛନ୍ତି, ବିଶେଷ ଭାବରେ IT କ୍ଷେତ୍ରରେ ଆମେରିକା ତ ଲକ୍ଷ ଲକ୍ଷ ପିଲା ଚାକିରି କରୁଛନ୍ତି। ବର୍ତ୍ତମାନ ଯଦି ସେ ରିଜିଓନାଲ ଲାଙ୍ଗୁଏଜ୍ରେ ପାଠ ପଢ଼ିବେ, ସେ 5-6 ରାଜ୍ୟରେ ସେମାନେ ଯେତିକି ଇଞ୍ଜିନିୟରିଂ ପାସ୍ କରିବେ, ତାଙ୍କ ପାଇଁ କ'ଣ ସେହି ରାଜ୍ୟରେ ହିଁ କେବଳ ଚାକିରି ମିଳିପାରିବ? ମିଳିପାରିବ ନା। ତେଣୁ ସେମାନଙ୍କୁ